ପାରମ୍ପରିକ ଢଙ୍ଗରେ ତିଆରି ହେଲା ମୂର୍ତ୍ତି। ରୀତିନୀତି ଅନୁସାରେ ପୂଜା ପାଇଲେ ମହାବିଘ୍ନେଶ୍ୱର। ହାଇକୋର୍ଟଙ୍କ ତାଗିଦ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍କୁ ଅକ୍ଷରେ ଅକ୍ଷରେ ପାଳନ କଲେ ସିଲଭର ସିଟିବାସୀ। ବିଭିନ୍ନ କ୍ଲବ ଏବଂ ପୂଜା ମଣ୍ଡପରେ ପୂଜା ଶେଷ ହୋଇଥିବା ବେଳେ ଏବେ ବିସର୍ଜନ ପାଇଁ ଅପେକ୍ଷାରେ ଅଛନ୍ତି। କିଛିଦିନ ପୂର୍ବରୁ ବିକୃତ ମୂର୍ତ୍ତି ନିର୍ମାଣ ନେଇ କଟକ ସହରରେ ବିବାଦ ଦେଖାଦେଇଥିଲା। ମାମଲା କୋର୍ଟରେ ପହଞ୍ଚିଥିଲା। ବିକୃତ ମୂର୍ତ୍ତି ନିର୍ମାଣ ନେଇ ସମସ୍ତଙ୍କୁ ନିବୃତ ରହିବା ପାଇଁ ତାଗିଦ କରିଥିଲେ କୋର୍ଟ। କେବଳ ଏତିକି ନୁହେଁ, ନିୟମ ଉଲ୍ଲଙ୍ଘନ କରି ବିକୃତ ମୂର୍ତ୍ତି ନିର୍ମାଣ କରିଥିବା କାରିଗର ଏବଂ ପୂଜା କରିଥିବା କ୍ଲବ ଏବଂ ମଣ୍ଡପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କଟକ ଡିସିପି ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ପାରମ୍ପରିକ ମୂର୍ତ୍ତି ପୂଜା କରିଛନ୍ତି ସହରବାସୀ। ଆମେ ଚେଷ୍ଟା କଲୁ କୌଣସି ପ୍ରକାର ବିକୃତ ଭାବେ କରିବାନି। ତାପରେ ପ୍ରଥମ କଥା, ଆମେ ପରିବେଶକୁ କେମିତି ସୁରକ୍ଷା ଦେବା ପାଇଁ ଆମେ ଇକୋ ଫ୍ରେଣ୍ଡଲି ଗଣେଶ କଲୁ, ଯେଉଁଥିରେ କି ନଡ଼ାର ବ୍ୟବହାର ହୋଇନାହିଁ। ଆମେ ବହୁତ କମ୍ ସମୟରେ କରିପାରିଲୁ ମୂର୍ତ୍ତିଟିକୁ, ଏବଂ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ଯେଉଁଟାକି ବହୁତ ଗୋଟେ ଦିନରେ ହେଇଛି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଗଣେଶ ଆଗକୁ ହେବ, ଏମିତି ବି ଆମ କାରିଗର ଆଉ ଦୁଇ ତିନିଟି ସାହିକୁ ଏଇ ମୂର୍ତ୍ତି କରିକି ଦେଇଛନ୍ତି। ଆଉ ଯେଉଁ ବିକୃତ ମୂର୍ତ୍ତି କଥା କହୁଛନ୍ତି, ଇଏ ତ ବିକୃତ ମାନସିକତାର ପରିଚୟ ଅଛି। ଯେଉଁମାନେ ଏଇଭଳି କରୁଛନ୍ତି ଏଇଟା କରିବା ଉଚିତ ନୁହେଁ, ଏସବୁ ଜିନିଷ କରିବା କଥା ନୁହେଁ। ଯେହେତୁ ଆମେ ଠାକୁରଙ୍କୁ ପୂଜା କରୁଛୁ, ଠାକୁରଙ୍କର କମନୀୟ ରୂପ, ତାଙ୍କର ଯେଉଁ ସୁନ୍ଦର ରୂପ ଅଛି, ଆମେ ତାଙ୍କୁ ହିଁ ଆରାଧନା କରିବା, ଆମେ ତାଙ୍କୁ ହିଁ ପୂଜା କରିବା, ଭକ୍ତି ନିଶ୍ଚିତ ଆସିବ। ବିକୃତ କଲେ ବିକୃତ ମାନସିକତା ଆସିବ। ପାଉନା ବଜାର ଦେବନଗଳିର ସହରରେ ଚଳିତ ଥର ପାଖାପାଖି 1500 ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏଥିପାଇଁ ଚଳିତ ମାସର ପ୍ରତିଟି ରବିବାର ଦିନ ବିସର୍ଜନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ ଥାନାଠାରୁ ଅନୁମତି ନେଇ ମୂର୍ତ୍ତି ବିସର୍ଜନ କରିପାରିବେ କ୍ଲବ ଏବଂ ପୂଜା ମଣ୍ଡପ। କେବଳ ଏତିକି ନୁହେଁ, ପରିବେଶକୁ ଦୃଷ୍ଟିରେ ରଖି ସମସ୍ତେ ମୂର୍ତ୍ତି ତିଆରି କରିଛନ୍ତି ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ନା ପ୍ରତ୍ୟେକ ବର୍ଷ କ'ଣ ହୁଏ ନା, ସବୁ ମେଢ ପଡ଼ିଯାଆନ୍ତି, ଅଲଗା ବେଳେ ପଡ଼ିଯାଆନ୍ତି, ଆମର ଘାଣ୍ଟ ଯାକେ ରୁହନ୍ତି ନା। ମୂର୍ତ୍ତି ଆମର ସବୁବର୍ଷ ଏଇ ମୂର୍ତ୍ତି ହୁଏ, ସବୁବର୍ଷ ଗୋଟେ ସେମ୍ କ୍ୱାଲିଟି, ଆଉ କୌଣସି ଡିଜାଇନ୍ ନାହିଁ, ଖାଲି ଠାକୁର ଯେମିତି ଆଶୀର୍ବାଦ ଦେଇଥିବ, ବୁଢ଼ା ଗଣେଶ ବୋଲି ଆମର ଟିକେ ନାଁ ଅଛି ଏପଟେ ଆଉ। ପାରମ୍ପରିକ ପଦ୍ଧତିରେ ପୂଜା ସହ ମୂର୍ତ୍ତି ତିଆରି କରି ସମସ୍ତଙ୍କୁ ଭକ୍ତି ଓ ଶ୍ରଦ୍ଧାର ଉଦାହରଣ ଦେଇଛନ୍ତି କଟକବାସୀ। କଟକରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।